ଅନେକ ଲୋକ ଜାଣିନଥିବେ କି ନରେନ୍ଦ୍ର ମୋଦି 33 ହଜାର କରୋଡ଼ ଟଙ୍କା ଏଲ୍ଆଇସି କମ୍ପାନୀରୁ ନେଇକି ଆଦାନୀକୁ ଦେଇଦେଲେ। ଆପଣମାନେ ଥରେ ଭାବନ୍ତୁ, ଏଲ୍ଆଇସିରେ ରହୁଥିବା ଟଙ୍କା ସବୁ କାହାର? ଆମମାନଙ୍କର, ଆମମାନଙ୍କର ଜୀବନର ପରିଶ୍ରମର ଟଙ୍କା, ଯାହାକି ଆମେ ସଞ୍ଚୟ କରି ରଖିଥିଲୁ। କିନ୍ତୁ ସରକାର 33 ହଜାର କରୋଡ଼ ଟଙ୍କା ଆଦାନୀକୁ ଦେଇଦେଲେ। କାହିଁବେଳେ ଆମେରିକା ଘୁଷଖୋରି ମାମଲାରେ ବା ଚୋରି ମାମଲାରେ କଲା ଆଦାନୀ ଉପରେ, ସେତେବେଳେ ଆଦାନୀକୁ କୌଣସି ବି ବ୍ୟାଙ୍କ ଲୋନ୍ ଦେଲା ନାହିଁ। ସେତେବେଳେ ନରେନ୍ଦ୍ର ମୋଦି ନିଜର ବନ୍ଧୁତ୍ୱକୁ ବଜେଇ ରଖିବା ପାଇଁ ଗରିବ ଲୋକଙ୍କର ଟଙ୍କାକୁ ଆଦାନୀ ହାତକୁ ଟେକିଦେଲେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଆଗରୁ ମଧ୍ୟ 12 ହଜାର କରୋଡ଼ ଟଙ୍କା ଆଦାନୀକୁ ନରେନ୍ଦ୍ର ମୋଦି ଦେଇଥିଲେ, ଯାହାକି କ୍ଷତି ମଧ୍ୟ ସହିଥିଲେ। କିନ୍ତୁ ବର୍ତ୍ତମାନ ଏଲ୍ଆଇସି ଉପରେ ଚାପ ପକେଇକି 33 ହଜାର କରୋଡ଼ ଟଙ୍କା ନେଇକି ଆଦାନୀକୁ ଦେଇଦେଲେ। ଆପଣମାନେ ଥରେ ଭାବନ୍ତୁ, ଏଲ୍ଆଇସିରେ ଯୋଉ ସବୁ ଟଙ୍କା ଅଛି, କାହାର ଟଙ୍କା ଅଛି? ଆମ ଗରିବ ଲୋକଙ୍କର ଟଙ୍କା ଅଛି। ଆମ ଗରିବ ଲୋକଙ୍କର ଟଙ୍କାକୁ ନେଇକି ସେ ଆଦାନୀକୁ ଦେଇଦେଲେ। ଜୟ ହିନ୍ଦ, ଜୟ ଭାରତ।